ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆଜି ପାଳନ ହେଉଛି ବିଜୟ ଦିବସ। 2020 ମସିହାରେ ଆଜିର ଦିନରେ ଇତିହାସ ରଚିଥିଲା ସ୍ୱାଭିମାନ ଅଞ୍ଚଳ। ଲାଲ ଆତଙ୍କରୁ ନିଜକୁ ମୁକ୍ତି କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଆଦିବାସୀ ମହିଳା। ଆଉ ଏହି ମହିଳାମାନେ ଯୋଡ଼ାମ୍ବ ପଞ୍ଚାୟତର ଜନ୍ତୁରାଇ ଆସିଥିବା ମାଓବାଦୀଙ୍କୁ ସିଧାସଳଖ ଆକ୍ରମଣ କରିଥିଲେ, ଯାହାଫଳରେ ଜଣେ ହାର୍ଡକୋର ମାଓବାଦୀ ଆଡମାର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜିପ୍ରୋ ନାମକ ମାଓବାଦୀ ଗୁରୁତର ଆହତ ହୋଇଥିଲେ। ପରେ ଘଟଣାସ୍ଥଳରେ ବିଏସ୍ଏଫ୍ ବାହିନୀ ପହଞ୍ଚି ଗାଁ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ, କିନ୍ତୁ ଏଥିରେ ମାଓ ସଂଗଠନ ପ୍ରତିଶୋଧ ନେବାକୁ ଯାଇ ଯୋଡ଼ାମ୍ବ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ମାଲକାନଗିରିରୁ ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, ଆଜି ସ୍ୱାଭିମାନ ଅଞ୍ଚଳବାସୀ ବିଜୟ ଦିବସ ପାଳୁଛନ୍ତି, ଯେଉଁ ଦିନେ ଯେଉଁ ଅଞ୍ଚଳର ମହିଳାମାନେ ମାଓବାଦୀଙ୍କ ବିରୋଧରେ ଦିନେ ଖଡ଼ଗ ଉଠାଇଥିଲେ, ଆଜି ସେ ଅଞ୍ଚଳ ସ୍ୱାଭିମାନ ଦିବସ ପାଳନ କରୁଛି, କ'ଣ କହିବା ପାଇଁ ଚାହିଁବେ? ନିଶ୍ଚୟ ରୂପେ ରଶ୍ମି, ଦେଖନ୍ତୁ ଇଏ ଆଜି ହେଉଛି ଜାନୁଆରୀ 25 ତାରିଖ, ଅର୍ଥାତ୍ କାଲି ହେଉଛି ଗଣତନ୍ତ୍ର ଦିବସ। କିନ୍ତୁ ଗଣତନ୍ତ୍ର ଦିବସର ଗୋଟିଏ ଦିନ ପୂର୍ବରୁ ଇତିହାସ ରଚିଥିଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା, ଯେତେବେଳେ 2018 ମସିହାରେ ଗୁରୁପ୍ରିୟା ସେତୁ ହେଲା, ତାପରେ ବିଏସ୍ଏଫ୍ ବାହିନୀ ଗୋଟିଏ ପରେ ଗୋଟିଏ ଗଡ଼ ଅକ୍ତିଆର କରିଥିଲେ, କିନ୍ତୁ ଗୋଟିଏ ଅଭେଦ୍ୟ ଗଡ଼ ଥିଲା ଯେଉଁଟାକି ଯୋଡ଼ାମ୍ବ ପଞ୍ଚାୟତ। ଏ ଅଭେଦ୍ୟ ଗଡ଼ରେ ଲୋକମାନେ ମିଛ ପ୍ରଜା କୋର୍ଟରେ ସେମାନେ ଅତ୍ୟାଚାରିତ ହେଉଥିଲେ, କିନ୍ତୁ ଏଇ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଜନ୍ତୁରାଇରେ ଆରମ୍ଭ ହୋଇଥିଲା ପ୍ରଥମ ଗଣ ଆନ୍ଦୋଳନ ମାଓବାଦୀଙ୍କ ବିରୋଧରେ। ଆଉ ସେ ଗଣ ଆନ୍ଦୋଳନରେ ନିଶ୍ଚିତ ଭାବେ ଜନତାଙ୍କର ବିଜୟ ହୋଇଥିଲା ଆଉ ନକ୍ସଲଙ୍କ ପରାଜୟ ହୋଇଥିଲା। ତାପରେ ଯଦି କହିବା ଜାନୁଆରୀ 25 ତାରିଖ ଠିକ୍ ରାତିରେ ମାଓବାଦୀମାନେ ଆସିଥିଲେ ଗାଁକୁ, ଦୁଇ ଜଣଙ୍କୁ ହତ୍ୟା କରିବା ପାଇଁ, ମିଛ ପ୍ରଜା କୋର୍ଟ ବସେଇବେ ଆଉ ଦୁଇ ଜଣ ହତ୍ୟା କରିବା ପାଇଁ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ସେମାନେ ସିଧାସଳଖ ତାଙ୍କୁ ପ୍ରତିବାଦ କରିଥିଲେ, ପ୍ରତିବାଦ କରିବା ସମୟରେ ମହିଳାମାନେ ସାମ୍ନାକୁ ଆସିଥିଲେ ଆଉ ଦୁଇ ଜଣ ନକ୍ସଲଙ୍କୁ ଆକ୍ରମଣ କରିଥିଲେ, ଜଣଙ୍କର ମୃତ୍ୟୁ ଘଟିଥିଲା, ଆଡମାନଙ୍କ ଜିପ୍ର ଗୁରୁତର ଆହତ ହୋଇଥିଲେ। କିନ୍ତୁ ଆଜି ସେହି ଦିବସକୁ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ବିଜୟ ଦିବସ ଭାବେ ପାଳନ କରୁଛନ୍ତି। ମୁଁ ତମାମ ଚିତ୍ର ଦେଖାଇବି। ଆଜି ନିଜେ ମାଲକାନଗିରି ଏସ୍ପି ନିତେଶ ବାଧବାନୀ ଘଟଣା କାର୍ଯ୍ୟକ୍ରମ ଉପସ୍ଥିତ ରହିଛନ୍ତି। ଯେଉଁଭଳି ଭାବରେ ଏଇ ଯେଉଁ ପରିବର୍ତ୍ତନ ଘଟିଛି ସ୍ୱାଭିମାନ ଅଞ୍ଚଳରେ, ନିଶ୍ଚିତ ରୂପେ ବିଏସ୍ଏଫ୍ଙ୍କର ଗୋଟେ ବଡ଼ ଅବଦାନ ରହୁଛି। ତା ସହିତ ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ଅନବରତ କସରତ କରିଛି, ପ୍ରତିଟି ଗଡ଼ ପ୍ରତିଟି ଅଭେଦ୍ୟ ଗଡ଼କୁ ଅକ୍ତିଆର କରିବା ପାଇଁ ଯେଉଁଭଳି ଭାବରେ କସରତ କରାଯାଇଥିଲା, ନିଶ୍ଚିତ ରୂପେ ଏଇ ବିଜୟ ଦିବସ ହିଁ ଯେଉଁ ତା'ର ଗୋଟେ ବଡ଼ ଉଦାହରଣ, କାହିଁକିନା ଯେଉଁଭଳି ଭାବରେ ଏଇ ଯେଉଁ ଆନ୍ଦୋଳନ ହୋଇଥିଲା ଲାଲ ଆତଙ୍କ ବିରୋଧରେ ଆନ୍ଦୋଳନ ହୋଇଥିଲା, ନିଶ୍ଚିତ ରୂପେ ଏଇ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି ଏଠାରେ, ପ୍ରତିଟି ଯୁବକ ପ୍ରତିଟି ମହିଳା ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଗୋଟେ ବଡ଼ ଅବଦାନ ରହିଛି। ଆଲୋଚନା କରିବା କେମିତି ଥିଲା ସେଦିନ ଘଟଣା, ଯେଉଁ 2020 ଜାନୁଆରୀ 25 ଲାଲ ଆତଙ୍କ ବିରୋଧରେ ଆପଣମାନେ ଗୋଟେ ବଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ ଆଉ ଆପଣମାନେ ଜିତିଥିଲେ। ସେ ବିଷୟରେ କହିବାକୁ ଗଲେ ସେଇଟା ତ ବହୁତ ସେଇଟା ଗୋଟେ ଷ୍ଟୋରି ହେବ, ସର୍ଟକଟ୍ ଭାବରେ ମୁଁ ପଦେ ଅଧେ କହୁଛି। ତ ଆମର ଏଇ ଅଞ୍ଚଳରେ ମାଓବାଦୀମାନେ ଯେତେବେଳେ ଥିଲେ ବିନା କାରଣରେ ଲୋକମାନଙ୍କୁ ଦୋଷ ଆରୋପ କରିକିରି ସେମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦେଉଥିଲେ, ତ ଏଭଳିଆ ବହୁତ ଅତ୍ୟାଚାର ଶୋଷଣ ଚାଲିଥିଲା। ତ ଆମ ଭିତରେ ଆମେ ଗୋଟେ 3-4 ଗାଁର ଲୋକ ଏକଜୁଟ ହେଇକିରି ସେମାନଙ୍କ ସାଙ୍ଗରେ ସଂଘର୍ଷ କରିକି ଲଢ଼େଇ କରିକିରି ସେମାନଙ୍କୁ ଆମେ ଆଜିକା ଦିନରେ 2020 ମସିହା ଜାନୁଆରୀ 25 ତାରିଖ ଦିନ ଆମେ ସେମାନଙ୍କ ସାଙ୍ଗରେ ଏଭଳିଆ ଲଢ଼େଇ ହେଇଥିଲା, ସେମାନେ ଯୋଡ଼ା ଆମ ଗାଁ ବି ପୋଡ଼ି ଜାଳି ଦେଇଥିଲେ। ଏଭଳିଆ ପରିସ୍ଥିତିରେ ଆମର ବହୁତ ଆମକୁ ସପୋର୍ଟ କରିଥିଲେ, ସାହାଯ୍ୟ କରିଥିଲେ, ତାଙ୍କ ପ୍ରଚେଷ୍ଟା ବଳରେ ଆମେ ସବୁ ସେମାନଙ୍କର ସାଙ୍ଗରେ ଲଢ଼ିବା ପାଇଁ ଆମେ ସାହସ ନେଲୁ। ସିଏ ହେଉଛନ୍ତି ଆମର ରୂପେ ଆମେ ଆଲୋଚନା କରିବା ମାଲକାନଗିରି ଏସ୍ପି ନିତେଶ ବାଧବାନୀ ସାର୍ ଆମ ସହିତ ଅଛନ୍ତି। ସାର୍ କେମିତି କହିବେ, କ'ଣ କହିବେ ଯେ ଦେଖନ୍ତୁ ଗୋଟିଏ ପଟେ ମାଓବାଦୀଙ୍କ ବନ୍ଧୁକ, ତା ସହିତ ଲୋକମାନଙ୍କ ଧନ୍ତୀର ଲୋକମାନଙ୍କ ବିଜୟ ହୋଇଥିଲା, ଆଜି ବିଜୟ ଦିବସ ପାଳନ କରାଯାଉଛି। ସେ ଯେଉଁ ଅଛି ଇଭେଣ୍ଟଟା ଅଛି ଓଡ଼ିଶା ନାହିଁ, ଆଇ ଥିଙ୍କ ଯେଉଁ ଅଛି ଇଣ୍ଡିଆରେ ଯେଉଁ ଅଛି ଐତିହାସିକ ଅଛି, ଏମିତି କୋଉ ଷ୍ଟେଟ୍ରେ ଇଣ୍ଡିଆରେ ଯେଉଁ ଅଛି ଏମିତି ଯେଉଁ ଅଛି ହାଇ ନାହିଁ। ସେମିତି ସେ ମୁଁ ଏବେ ବି ଅଲ୍ ଦି ଏଠି ଆଇ ହାଭ୍ ଟୋଲ୍ଡ କି ସେ ଆପଣଙ୍କର ହିଁ ଯେଉଁ ଅଛି ଅନ୍ଦର ଟୁ ଆସିଲା ସାହସ ଆସିଲା, ତାହେଲେ ହିଁ ଏରିଆରେ ଇମ୍ପ୍ରୁଭମେଣ୍ଟ ଏବେ ଆଜି ଆସୁଛି। ଅଦରୱାଇଜ୍ ସେ ଏତେ ସ୍ପିଡ଼ରେ ଆମର ଏରିଆ ସେଟା ଷ୍ଟେବଲ୍ ଯେଉଁ ଅଛି
इट वाज इम्पॉसिबल तो से जो जो अच्छी अचीवमेंट अच्छी एठी करा ही अच्छी है ना हमारा ओनली जो अच्छी एडमिनिस्ट्रेशन अच्छी हमें अच्छी वी आर ओनली टू हेल्प ताकरा ऑन ग्राउंड से लोको एक्टिव अगर जो अच्छी इफ देवर जो अच्छी जो अच्छी हार्डली एक्टिव तो से इट वाज इम्पॉसिबल गोटे महिला मैंने प्रथम अंटा भिड़ी जे आम निजे जो लाल आत्मा को मुक्ति पाया हाँ सेटा सेम हमारा जो अच्छी इंडिया रे अपन को जो अच्छी आइडिया अच्छी जो हमारा अच्छी स्त्री शक्ति जो अच्छी से ऊपर कोई जो अच्छी फोर्स जो अच्छी हो नहीं तो है ना एथिपाई इनको है ना आज भी अपन इफ यू कैन सी गाँव रे आज जो अच्छी इंचार्ज अच्छा हेड अच्छा जो अच्छी गोटे फीमेल ही अच्छा तो से ही हमारा स्टेट पाई भी अचीवमेंट अच्छी सेटा गणतंत्र दिवस गोटे दिन पूर्व आज विजय दिवस पता आकलन करना गोटे बड़ बहुत बड़ जिन सहबान हाँ से चेंज अच्छे कि एमती इट वाज से जो एत कि ऐतिहासिक अच्छे कि आमको इनफर्मेसन आसला कि आज एमती से गाँव में जो अच्छी होउछि दे स्पेशली आस्क मी टू कम मु आई वाज एक्सट्रीमली जो अच्छी हैप्पी टू सी कि एबे एरिया रे एत्ते स्टेबिलिटी अच्छी कि एनीवन कैन इजिली कम एंड स्टे एंड फील सेफ सो मु एथिपाय आज स्पेशली आसली एठी थैंक यू मलकानगिरी जिला स्वाभिमान अंचल रे विजय दिवस पालित स्वाधीनता दिवस जो साधारणतंत्र दिवस गोटे दिन पूर्व ये विजय दिवस पालन करुछंती मलकानगिरीवासी दिन थिला एहा लालगड़ लाल बाहिनी आतंक एठारे लागी रही थिला जहाँ दमन करिवा पई अंटा भिड़ीले मलकानगिरी जिला जोड़ांब पंचायत महिला मैंने सबुठ गुरुत्वपूर्ण कथा बड़ कथा धन्यवाद विक्रम आपणकर समस्त सूचना जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।